ଓହୋ, କି ଅଣ୍ଟା ପିଠି କାଟୁଛି! କୁଆଡେ ଗଲା ମାଏ ବୋଉଡା? କୁଆଡେ ଯାଇଛି କି ଆଣି? ମରିଗଲା ପରା! ଟିକେ ରାନ୍ଧିବାକୁ କହୁଛି ଯେ ଆଇଁଷ ଟିକେ। ମୁଁ ତ ଆଇଁଷ ଖାଉନି, କହିଲି ତାକୁ ଟିକେ ନିରାମିଷ ଆଇଁଷ କରେ ବୋଲେ କରିବ ପରା। କୁଆଡେ ଯାଇଥିଲ? ସେ ଫୋନ୍ ଧରିକିରି କିସ କରୁଥିବ ତା ସିଆ, ମୁଁ ଜାଣିଛି। ଚା ଦେଖିଆ ସେ କିସ କରୁଛି। କୁଆଡେ ଗଲୁ, ମରିଗଲୁ ନା କୁଇସଲ? ଦେଖ, ଏଠି ନିଆ ହେଇଛି ପନିର 100 ଗ୍ରାମ, ମଇଦା 2 ଚାମଚ ପକେଇବା, କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ। ଏହାକୁ ଭଲ ଭାବରେ ଏମିତି ଚକଟି ରଖିନେବା। ଏଇଥିରେ କ'ଣ କରିବା ସାଙ୍ଗମାନେ, ଏଇଥିରେ ନିରାମିଷ ଚିଙ୍ଗୁଡ଼ି କରିବା। ଏହାକୁ ଭଲ ଭାବରେ ଚକଟି ରଖିଦେବେ କିଛି ସମୟ ପାଇଁ। ସେଟା ସବୁ ଚକୁଟା ଚକୁଟି କରି ରଖିଲା ପରେ ଏବେ କ'ଣ କରୁ ଜାଣିଛୁ ନା? ବଟା ବଟି କାମଟା ହବ। କ'ଣ କ'ଣ ବଟା ହବ? 2ଟା ପିଆଜ, 1ଟେ ରସୁଣ, ଟିକିଏ ଅଦା ଆଉ 2ଟା ଟମାଟୋକୁ ଅଲଗା ଅଲଗା କରିକି ବାଟୁ ହେଲା। ଚା କିନ୍ ବାଟିବାର ଦେଖେଇ ଦିଏ ଏବେ। ମୁଁ ଚିନି ବାଟିଛି, ତୁ ମୁଁ ଚିନି କହି ତୁ ସିନି କରିବ ବାଟୁ ହେଲା। ଦେଖେ ଚୁଲି ମୁଣ୍ଡେ ଝିଅ କନ କନ ହେ ନା। ଫାଷ୍ଟ ଶୁଣେ କିସ କହୁଛି, ସେ ଯେଉଁ ପନିର ଯାକୁ ଯେ ରଖିଥିଲୁ ସବୁ, କିସ ମଇଦା ମିଶେଇକିରି ଲୁଣ ମସଲା ମିଶେଇ ଯେ ରଖିଥିଲୁ, ସେ ତାକୁ ଫାଷ୍ଟ ଚିଙ୍ଗୁଡ଼ି ଭଳିଆ କରୁ ହେଲା। ତାପରେ ଯିବୁ ରନ୍ଧାଶାଳକୁ, ଆଣେ ସେ ତା କିନ୍ ଚିଙ୍ଗୁଡ଼ି କରିବା। ଆଣିଲୁ? ଆଣେ ଆଣେ ଆଣେ
ଦେଖେ ଏ ଯେଉଁ ରଖିଛୁ ପନିର ଯାକୁ ସେଟା ବି କେମିତି ଚିଙ୍ଗୁଡ଼ି କରିବୁ ବୋଲେ ମୁଁ କହୁଛି ଶୁଣେ ମୋ କଥାଟା। ଇନି ଗୋଲୁ ଗୋଲୁ କରିବୁ, ଫାଷ୍ଟରେ ଇନି ଗୋଲୁ ଗୋଲୁ କରିବୁ, ତାପରେ ଏଇଟାକୁ ଏହା ଟିକେ ନେବୁ, ଏମିତି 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 ଏଇଟାକୁ କରିବୁ, ଏଇଠି ଏ ସାଇଜ୍ରେ କରିବୁ। ତାପରେ କ'ଣ କରିବୁ, ଚାକୁଟା ଧରୁ, ଚାକୁରେ ବେଶୀ କାଟି ଦେଉନୁ, ଏମିତି ଏମିତି କାଟୁ ହେଲା, ସାନ ସାନ ଚିଙ୍ଗୁଡ଼ି କରୁ, ଚିଲିକା ଚିଙ୍ଗୁଡ଼ି କରିଦେଉନୁ। ତାପରେ ମଝିରେ ଆଉ ଥରେ ଏମିତି ଗୋଟେ କରୁ, କରି ବେଶୀ କାଟୁନୁ ହେଲା। ତାପରେ ଏଇଟାକୁ ଏମିତି ଦେଖେ ଭାଙ୍ଗିଯିବ, ଧୀରେ କରେ, ଅଣ୍ଟି ଚଣ୍ଡିଟା ତା ଅଣ୍ଟି ଚଣ୍ଡି ବୋଉ ଆଣିଛି ଯେ କିସ କରିବୁ ଦେଖେ। ତାପରେ ଏଇଟାକୁ ଏମିତି କଲା ପରେ ଏଇଟା ଯ ଲାଞ୍ଜୁଡ଼ା ତାର ନାଗିଲେ ଏମିତି କାଟିଦେବୁ ହେଲା, ଏଇଟା ଏମିତି ମୋଡ଼ିଦେବୁ, ଏଇଠି ଏଇଟା ଲଗେଇବି, ଏଇଠି ମୋଡ଼ିଦେବୁ, ଏଇଟା ଇଆଡ଼ୁ ଟିକେ ନେବୁ, ଏମିତି କଲା ପରେ ଦେଖେ ଏବେ ଚିଙ୍ଗୁଡ଼ି ଭଳିଆ ତୋତେ ଦୁଶୁଛି ନା ନାଇଲ ହେଲା ନା, ଚିଙ୍ଗୁଡ଼ି ଭଳିଆ ଏଇଟା ତାର ଲାଞ୍ଜ ଲ, ଏଇଟା ତାର ଲାଞ୍ଜଟାକୁ ଏମିତି କରିବୁ, ଏମିତି କରିବୁ ଦେଖେ, ଦୁଇଟା ଦୁଇଟା ହେଲା, ଏମିତି ସବୁଯାକ କରିବୁ ହେଲା ଦେଖେ। ମୁଁ କରୁଛି ତ ସାଇଜ୍ରେ ତୁ କରୁ, ହଉ ଏତେ ଫୁଲେଇ ହେ ନା ଦେଖ ନା, ଚାଲ ତେଲ ପକା କଡ଼େଇ ଦେ, ସେଟା ଛାଣେ ସବୁ ଦେଖୁଛ ନା।
ଏଇଟା ସେଇଟା ଖରାଦି ହଉଛି କଫି ହଉଛି ଇମା ଆମର କହିନି ମୁଁ ଠିକରେ କହୁଛି ମୋ ବୁଢ଼ି ବୁଢ଼ି ନା ନା ଇମା ଲୋ କେତେ ଦୁଃଖ ଲାଗିଛି ମୋତେ ବୁଢ଼ି ବୋଲି କହିବ ଶାଶୁ କେଡ଼େ ସୁନ୍ଦର ହେଇଛନ୍ତି ମୋ ଶାଶୁ ମୋତେ କହୁଥିଲେ ସିନା ତୁ ଫୁଲ ଲେଖାରେ ରିଲ୍ କରୁଛନ୍ତି ରି ତାଙ୍କେ ଏକା ରିଲ୍ କରୁଥିଲେ ହେବି ମୁଁ ଗଲାବେଳେ ଦେଖିଲେ ଧୀରେ ରଖିଦେଲେ ଆଉ କାହାକୁ ଦେଖି ମୁଁ ଦେଖିଦେଲି ମୋ ଲାଜ ଲାଗିଲା ରିଲ୍ ରଖିଦେଲେ ଫୁଲ ଆଉ ଦେଖ ମୁଁ ଏବେ ଟିକେ କଷୁଛି ମୁଁ ପଳେଇଲି ଆଉ ଦେଖି ଯେତେବେଳେ ଶାଶୁ କହିବାର ଅଛି ମୁଁ କିଛି ଆଉ କହିଲିନି ବିଲିରେ ପଳେଇଲି ଦେଖିଲି ତମ ସାଙ୍ଗମାନେ ଟିକେ ଟିକେ କହିଲେ ତମମାନେ କହିଲେ ତମେ ଚାଲିଗଲେ ତମ ଶାଶୁ ନେଲେନି କହୁଛନ୍ତି ଯେ ସେ ମୋତେ ଆମ ଶାଶୁ ସପୋର୍ଟ କରୁଛନ୍ତି କହିବ ନହେଲେ ମୁଁ କରିଥାନ୍ତି ଇଏ ରନ୍ଧାବଢ଼ା ମୁଁ ଶିଖିଥିଲି ନା କିସା କିଛି ମୋତେ ଆଉ ନଥିଲା ହେ ଖାଇରେ ଘୁମିବାରେ ଶୁଖିଛି ଆଜି ଦିନ ଚିଙ୍ଗୁଡ଼ି କରି ଘୁମିବାରେ ତମ ଶାଶୁ ଦେଇଦେଇ ଖାଇ ସେପରି ବୁଢ଼ି ତାପରେ ତମ ରିଲ୍ କରିବି ଆଉ ତମମାନଙ୍କୁ ପଠେଇବି ଆଉ କେତେ ରିଲ୍ କରିବି କେତେ ରନ୍ଧାବଢ଼ା ହେଲେ ମୁଁ କହୁଛି ନା ହଁ ଏବେ ଆଉ ଟିକେ ଆଉ ଟିକେ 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 କଷି ହେଇଯିବ ଭଲରେ କଷିଲେ ଟିକେ ନାଉ ଗରମ ପାଣି ଟିକେ ଦେବା ଚିଙ୍ଗୁଡ଼ି ଆଉ କାଇଁ ଟିକେ ଦେଖା ଦେଖିନି କରୁଛୁ ଦେଖ ଦେଖିଆ ଏମେ କେଡ଼େ ସୁନ୍ଦର କରୁଛୁ ଲୋ କୋଉଲ ଶିଖିଥିଲୁ ମୁଁ ତତେ ଶିଖିଲୁ ଶିଖିଲୁ ଆଗ ଶିଖିଥିଲୁ ଏବେ ଏକା ଶିଖିଲୁ ନା କେମିତି ଏକା କରିରି ମୋତେ ଦଉଥିଲୁ ସବୁବେଳେ ନିରାମିଷ ଚିଙ୍ଗୁଡ଼ି ଆଉ ତୋ ସାଙ୍ଗମାନେ ଦେଖିଦେଲୁ ହଉ ଦେଖା ରଖେ ବଢ଼ିଆ ହେଇଛି ଖାଇବା ଟିକେ ଦେଖ